ଆଜ୍ଞା ନମସ୍କାର, ମୁଁ ମାନସ ବିଶ୍ୱାଳ। ତିନି ତିନିଟା ତିନୋଟି ବଡ଼ ବଡ଼ ଠକେଇ, ସାଇବର ଠକେଇ ବାରମ୍ବାର ସରକାରଙ୍କ ଦ୍ୱାରା, ବାରମ୍ବାର ବିଭିନ୍ନ ମୋବାଇଲ କମ୍ପାନୀ ଦ୍ୱାରା, ବିଭିନ୍ନ ବ୍ୟାଙ୍କମାନଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ମଧ୍ୟ ଅନେକ ସଂସ୍ଥା ଅଛି, ସେମାନଙ୍କ ଦ୍ୱାରା ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି କି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୌଣସି ଲୋଭନୀୟ ଅଫର୍ ବା ଅଜଣା ବ୍ୟକ୍ତିର କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। କିନ୍ତୁ ବାରମ୍ବାର କିଛି ନିରୀହ, ସରଳ ଆଉ ଟିକେ ଲୋଭୀ ମଣିଷମାନେ ଏ ଠକାମିର ଶିକାର ହେଉଛନ୍ତି। ତିନି ତିନିଟା କେସ୍ ଆଜ୍ଞା, ଅତି ଦୁଃଖର କଥା। ସେମାନଙ୍କ ନାଁ, ସେମାନଙ୍କ ଫଟୋ, ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି ନାହିଁ, ଯେହେତୁ ସେମାନଙ୍କର ମନ ଦୁଃଖ ଅଛି ଏବଂ ସେମାନେ ସିଧାସଳଖ ସେମାନଙ୍କ ଫଟୋ ଭିଡ଼ିଓକୁ ଏକ୍ସପୋଜ୍ କରିବା ପାଇଁ ଚାହୁଁନାହାନ୍ତି ବା ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁନାହାନ୍ତି। ତ ମୁଁ ଆପଣଙ୍କୁ ତିନିଟା ଘଟଣା କହିବି, ଯାହାକି ନିଜେ ମୁଁ ଅଙ୍ଗେ ଲିଭେଇଛି ଏବେ ନଗଦ ଘଟଣା। ପ୍ରଥମେ କହିବି ଗୋଟେ ବର୍ଷ ବର୍ଷେ ତଳର କଥା। ଏଇ ବର୍ଷେ ତ ହେଇନାହିଁ, ବର୍ଷରୁ କମ୍ ହେବ, 10 ମାସ ଭଳିଆ ହେବ। ଆମ ବ୍ଲକର ଜଣେ ଡ୍ରାଇଭର ଭାଇ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲାଟିଏ ତାଙ୍କର। ଭାଇ ଅତି ଗରିବ, ଗାଡ଼ି ଚଲେଇବାଟା ହେଲା ତାର ମୂଳ ପେସା ଏବଂ ଏ ଗାଡ଼ି ଚଲେଇକି ମଧ୍ୟ ସିଏ ନିଶ୍ଚିତ ଭଲରେ ଥିଲା, ଅତି ଖୁସିରେ ଥିଲା ଏବଂ ବିଲବାଡ଼ି ଚାଷ ମଧ୍ୟ କରି ସେବାଟେ ମଧ୍ୟ ବର୍ଷରେ ଧାନ 20-30 ହଜାର ଟଙ୍କା ବିକ୍ରି କରୁଥିଲା। ଏବଂ ଠିକ୍ ଗତ ବର୍ଷ ଧାନ ଅମଳ ସମୟ କଥା କହୁଛି। ଗତ ବର୍ଷ ଧାନ ଅମଳ ସମୟ ଧାନ ବିକିକି 20-30 ହଜାର ଟଙ୍କା ରଖିଥିଲା। ନିଜେ ଡ୍ରାଇଭିଂ କରିକି ମଧ୍ୟ ସେ ତାର ଯାହା ପଇସା ପତ୍ର ଭଲ ମନ୍ଦ କିଛି ରଖିଥିଲା ଏବଂ ନୂଆ ମୋଟର ସାଇକେଲଟେ ମଧ୍ୟ କିଣିଥିଲା। ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା କି ମୁଁ ଫରେନ୍ରେ ରହୁଛି, ମୁଁ କିନ୍ତୁ ଜଣେ ଅନାଥ ପିଲା, ମୋର ବାପା ମା' ନାହାନ୍ତି ଆଉ ମୁଁ ପିଲାଟିବେଳୁ ସ୍ନେହ କ'ଣ ଜାଣେ ନାହିଁ। ବର୍ତ୍ତମାନ ପାଇଁ ମୋ ପାଖରେ ଗୁଡ଼ାଏ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, 2-4 କିଲୋ ସୁନା ଅଛି, ଅଡ଼ି ଏବଂ ବଡ଼ ବଡ଼ ଦାମୀ ଦାମୀ କାର୍ର ସୋରୁମ୍ ମୋ ପାଖରେ ଫରେନ୍ରେ ଅଛି, କିନ୍ତୁ ମୋତେ ସ୍ନେହର ଅଭାବ ଅଛି ଆଉ ମୁଁ ଏପର୍ଯ୍ୟନ୍ତ ବିବାହ ବି ହେଇନାହିଁ। ମୋତେ ସ୍ନେହ ମମତା ଦରକାର, ତା ବଦଳରେ ମୋ ସମ୍ପତ୍ତି ବାଡ଼ି ମଧ୍ୟ ମୁଁ ଦେଇଦେବା ପାଇଁ ପ୍ରସ୍ତୁତ। ଏମିତି ଗୋଟେ ଅଜଣା ଫୋନ୍ ଆସିଲା ଆମର ସେ ଭାଇ ପାଖକୁ, ଯିଏକି ତା ସ୍ତ୍ରୀ ସିଏ ଦୁଇ ଜଣ ଯାକ ମିଶିକି ହିନ୍ଦୀରେ ତା ସହିତ କଥା ହେଲେ ଏବଂ 2 ଦିନ ବନ୍ଧୁତା କଲା ପରେ 3 ଦିନ ବେଳକୁ ସେ କହିଲା କି ମୁଁ ଓଡ଼ିଶା ଆସିବି, ତମେ ମୋର ଭିଣେଇ, ତମ ସ୍ତ୍ରୀ ହେଲେ ମୋର ଭଉଣୀ। ଦୁଇ ଜଣ ସାଙ୍ଗରେ ଫୋନ୍ କରି କଥା କହି ଅତି ଅନ୍ତରଙ୍ଗ ହେଇଗଲା ଏବଂ ଅତି ନିକଟତର ହେଇଗଲା ଏବଂ କହିଲା କି ମୁଁ ଓଡ଼ିଶା ଯିବି, ଯାଇକି ତୁମ ଗାଁ ପାଖରେ ଜାଗା ଦେଖ, ଗୋଟେ 2 କୋଟି ଭଳିଆ ଟଙ୍କାର ଜାଗା ଦେଖ। ଯଦି ସେ ଜାଗାର ମୂଲ୍ୟ କୋଟିଏ ଟଙ୍କା ହେଇଥିବ, ଆମେ ଆଉ କୋଟିଏ ବରଂ ଦେଇଦେବା, ଜାଗାଟେ କିଣିଦିଅ, ସେଠି ମୁଁ ଘର କରିବି, ଓଡ଼ିଶାର ମୋର ଗୋଟେ ସତ୍ତା ରହିବ। ଠିକ୍ ଅଛି, ଏମାନେ ଏକଦମ ପାଗଳ ହେଇଗଲେ। ହିନ୍ଦୀରେ ତା ସହିତ କଥା ହେଲେ ଏବଂ ଭାବିଲେ ତ ନିଶ୍ଚିତ ଇଏ ଜଣେ ସ୍ନେହ କାଙ୍ଗାଳ ମଣିଷ, ଆମର ସ୍ନେହ ଆବଶ୍ୟକ ଅଛି, ତା ବଦଳରେ ଆମର ମଧ୍ୟ ଆର୍ଥିକ ଅବସ୍ଥା ନିଶ୍ଚିତ ସ୍ୱଚ୍ଛଳ ହେଇଯିବ ବା ପରିବର୍ତ୍ତନ ହେଇଯିବ। ଏମାନେ ଭାବି ତାକୁ ବିଶ୍ୱାସ କରି ବସିଲେ ଏବଂ ସିଏ ଠିକ୍ 2 ଦିନ ପରେ କହିଲା ଯେ ଆଜି ମୁଁ ଅଲରେଡ଼ି ବାହାରି ଆସିଛି, ମୁଁ ଦିଲ୍ଲୀ ଏୟାରପୋର୍ଟରେ ଅଛି, ମୋର ବ୍ୟାଗ୍ରେ ବା ମୋ ଲଗେଜରେ ଅନେକ ଗୁଡ଼ିଏ ସୁନା ଅଛି, ଯାହାକି ମୁଁ ଧରା ପଡ଼ିଯାଇଛି, କିନ୍ତୁ ସେମାନଙ୍କୁ ସବୁ ଚେକିଂ ଫେକିଂ କରିବା ପାଇଁ ମୁଁ ସୁଯୋଗ ଦେବି ନାହିଁ। ଆଉ ଜଣେ ଅଫିସର ଅଛନ୍ତି, ଯିଏକି ଟଙ୍କା ନେଇକି ମୋତେ ଛାଡ଼ିଦେବେ। ଆଉ ଆପଣ ତୁମେ ମୋର ଯାହା ଟଙ୍କା ଅଛି ତାକୁ ମୋର ଫରେନ୍ କରେନ୍ସି ତାକୁ ଇଣ୍ଡିଆନ୍ କରେନ୍ସି ବା ଭାରତୀୟ ମୁଦ୍ରାରେ ତାକୁ ପରିବର୍ତ୍ତନ କଲେ ବା କନଭର୍ଟ କଲେ ତା ପାଇଁ ସମୟ ଲାଗିବ। ମୋତେ ତୁରନ୍ତ 25,000 ଟଙ୍କା ଦିଅ। କାନ୍ଦି ବୋବେଇକି ଆକ୍ରାନ୍ତ ହେଲା। ଆଉ ମୋ ଦିଅ, ମୁଁ ସେ ଅଫିସରକୁ ଲାଞ୍ଚ ଦେଇକି ମୁଁ ବାହାରି ଯିବି, ନହେଲେ ଏଇ 5 କିଲୋ ସୁନା ପଳେଇବ, ଗୁଡ଼ାଏ ଟଙ୍କା ମୋର ପଳେଇବ ଆଉ ମୋ ପାଖରେ ଏନେ ଇଣ୍ଡିଆନ୍ କରେନ୍ସି ବା ନଗଦ ଟଙ୍କା କିଛି ନାହିଁ, ମୋତେ ଜଲ୍ଦି ପଠାଅ। ଏମାନେ କିଛି ବୁଝନ୍ତି ନାହିଁ। ଏମାନେ ଯାହା ବି ଧାନ ବିକିଥିଲେ, ତାଙ୍କର ବର୍ଷର ଅମଳ ସମୟରେ ଧାନ ବିକିଥିଲେ, ସେଠୁ 25,000 ତୁରନ୍ତ ତା ଆକାଉଣ୍ଟରେ ପକାଇଦେଲେ ଫୋନ୍ପେରେ ଏବଂ ତୁରନ୍ତ ସେ ତାର ଆଉ ପରବର୍ତ୍ତୀ ଷ୍ଟେପ୍କୁ ଗଲା ଏବଂ କହିଲା ଏ ଟଙ୍କା ନେଲା ପରେ ବି ସେମାନେ ମୋତେ ଛାଡ଼ୁନାହାନ୍ତି ଆଉ ଏଠି ନିଶ୍ଚିତ ଆଉ ଦୁଇ ଚାରି ଜଣ ଅଛନ୍ତି। ଜଣେ ଅଫିସର ମୋତେ ଛାଡ଼ିଦେଲା, କିନ୍ତୁ ଆଉ ଦୁଇ ତିନି ଜଣ ଅଟକେଇଛନ୍ତି, ଏମାନେ ମଧ୍ୟ 40,000 ଟଙ୍କା ମାଗୁଛନ୍ତି। ଆଉ ତୁମେ ଆଉ ଡେରି କର ନାହିଁ, ଯେଉଁଥିରେ ଯୋଗାଡ଼ କରି ମୋତେ ଦିଅ। ସେ ବିଚରା ଭାଇଟି ତାର ମୋଟରସାଇକେଲଟି, ନୂଆ ମୋଟରସାଇକେଲ କିଣିଥିଲା 6 ମାସ ତଳର ଗୋଟେ ସୁପର ସ୍ପ୍ଲେଣ୍ଡର, ସେ ଗାଡ଼ିଟିକୁ ଆଣିକି ସେ ବନ୍ଧା ପକାଇଦେଲା ଗୋଟେ ଜାଗାରେ, ବନ୍ଧକ ରଖିକି 40,000 ଟଙ୍କା ତୁରନ୍ତ ପକାଇଦେଲା। ଏବଂ ପୁଣି ତାପରେ ସେ ଡ୍ରାମା ଚେଞ୍ଜ କଲା। କହିଲା ମୁଁ ବର୍ତ୍ତମାନ ଅଲରେଡ଼ି ବାହାରି ଆସିଛି, କିନ୍ତୁ ମୋତେ ଓଡ଼ିଶା ଯିବାର ଅଛି। ମୁଁ ଯଦି କୌଣସି ଟ୍ରେନ୍ରେ ଯିବି ବା ପୁଣି କୌଣସି ଏୟାରରେ ଯିବି, ତାହେଲେ ମୁଁ ଭୁବନେଶ୍ୱର ଯିବି, ତାହେଲେ ମୁଁ ନିଶ୍ଚିତ ଧରା ପଡ଼ିଯିବି। ତେଣୁ ମୁଁ ଏଠୁ କାର୍ରେ ଯିବି। ମୋତେ ତୁମେ ଆଉ 50,000 ଟଙ୍କା ଦେଖି 40,000 କ'ଣ କହିଲା ମନେ ପଡ଼ୁନି ଏକୁରେଟ୍ ଆମାଉଣ୍ଟ, ଆଉ ମୋତେ ପକାଅ। ମୋତେ ସେ ଭାଇଟି ଫୋନ୍ କଲା, ବାପି ଭାଇ, କ'ଣ କରିବା? ଏମିତି ସେ ନା ମୋର ଜଣେ ଶଳା, ସେ ମୋତେ ସତ କହିଲା ନାହିଁ, ସତ କହିଥିଲେ ମୁଁ ତାକୁ ସେଇ ମୁହୂର୍ତ୍ତରେ ଅଟକେଇ ପାରିଥାନ୍ତି। କହିଲା ମୋର ଜଣେ ଶଳା ଆଉ ସେ ଫରେନ୍ରେ ରହୁଥିଲା, ଆସୁଛି, ସେ ପିଲାଟିବେଳୁ ବାହାରୁ ଯାଇ ରହିଥିଲା ଆଉ ସେ ବଡ଼ ଅସୁବିଧାରେ ସେ ପଡ଼ିଛି। ଆଉ ମୁଁ ମୋତେ ତୁମେ ନିହାତି ଟଙ୍କା 20,000 ଟଙ୍କା ଦିଅ। ମୋ ପାଖରେ ଆଦୌ ପଇସା ନଥିଲା। ବହୁତ କଷ୍ଟରେ 5,000 ଟଙ୍କା ମୁଁ ଦେଲି ଏବଂ ପୁଣି ଥରେ ସେ ମୋ ଦ୍ୱାରା ଆଉ ଜଣଙ୍କ ମାର୍ଫତରେ ମଧ୍ୟ 15,000 ଟଙ୍କା ମଧ୍ୟ ନେଲା। ମୁଁ ଭାବିଲି ଏ ପିଲାଟା ତ ବହୁତ ଭଲ ପିଲା, ଜୀବନରେ କେବେ ଖରାପ କାମ କରେ ନାହିଁ ବା ଅବିଶ୍ୱାସର ପାତ୍ର ନୁହଁ ଆଉ ଭଲ ପିଲାଟିଏ ଆଉ ମୋର ମଧ୍ୟ ସେ ଅନେକ ଉପକାର ଆସି ପିଲାଟି। ତେଣୁ ମୁଁ କ'ଣ କଲି, ଆଖି ବୁଜି ତାକୁ ମୁଁ ମୋ ତରଫରୁ ଧାର 5,000 ଏବଂ ଆଉ 15,000 ଟଙ୍କା ଆଉ ଜଣଙ୍କୁ ମୋତେ 20,000 ଟଙ୍କା ଦେଲି। ସେ ଅନ୍ୟ କେଉଁଠୁ ଯୋଗାଡ଼ କରିକି ପୁଣି ମୋତେ ସେ ଟଙ୍କା ଦେଲା। ସମୁଦାୟ 1,05,000 ଟଙ୍କା ସେ ନେଇଗଲା। ନେଲା ପରେ ମୁଁ ଅଲରେଡ଼ି କାର୍ରେ ବସିଗଲି, ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁଛି, ଗୋଟେ ଜାଗା କିଣିଦେବି, ସେ ଜାଗାରେ ମୁଁ ତୁରନ୍ତ ଘର କରିଦେବି, ସେ ଘରଟି ଜାଗାଟି ତୁମ ନାଁରେ କରିଦେଇକି ମୁଁ ପୁଣି ପଳେଇ ଆସିବି, ଓଡ଼ିଶାରେ ମୋର ଗୋଟେ ସତ୍ତା ରହିବ, ତୁମେ ମୋର ଭଉଣୀ ଭିଣେଇ। କିଛି ସମୟ ପରେ ଆଉ ତା ଫୋନ୍ ସୁଇଚ୍ ଅଫ୍ ଲାଗିଲା ନାହିଁ। ତା ପରଦିନ ରାତିରେ 11ଟା ବେଳେ ସେ ସ୍ୱାମୀ ସ୍ତ୍ରୀ ଫୋନ୍ କରି ମୋତେ କାନ୍ଦିଲେ। ମୁଁ ମୋତେ ଫୋନ୍ କରି କହିଲେ, ଏରଙ୍ଗ ଆମେ ଆତ୍ମହତ୍ୟା କରିଦେବୁ ଭାଇ, ଆଉ ଏମିତି ଘଟଣା ଘଟିଛି। ତାଙ୍କୁ ବୁଝେଇଲି, ଦେଖ ଏତେ ସତର୍କ କରାହେଉଛି, ତାପରେ କାହିଁକି ତୁମେ ସେଥିରେ ବଶବର୍ତ୍ତୀ ହେଲ? ଯେତେବେଳେ ମୋତେ ତୁମ ଟଙ୍କା ଧାର ମାଗୁଛ, ସେତେବେଳେ ବି ସତ କହିଥାନ୍ତ, ମୁଁ ତ ଉଦ୍ଧାର କରିପାରିଥାନ୍ତି। ଯାଅ ଭାଇମାନେ, ଏ ଲମ୍ବା ଭିଡ଼ିଓ ହେଇଯିବ, ଆହୁରି 2ଟା କେସ୍ ରହିଗଲା। ମୁଁ ନିଶ୍ଚିତ ଆଉ 2ଟି ଭିଡ଼ିଓ କରିବି, ସମସ୍ତେ ଦେଖିବେ ଏବଂ ଦୟାକରି ବହୁ ମାତ୍ରାରେ ସେୟାର କରିବେ। ସଚେତନତା ଆହୁରି ଆବଶ୍ୟକତା ଅଛି। ଯେତେ ସତର୍କ କଲେ ବି ମଣିଷ ଦେହରୁ ଲୋଭ ଯାଉନାହିଁ, ମୋହମାୟା ଯାଉନାହିଁ। ଆଉ କ'ଣ କହିବି ଭାଇ, ମାନେ ଏକଥା କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି। ସେମାନେ ଏଇ ବର୍ଷେ ହେଲା ଯାଇକି ବାହାରେ ଖଟିକି ଦୁଇ ଜଣ ଯାକ ଦାଦନ ଖଟିବା ପାଇଁ ଯାଇଛନ୍ତି। ତେଣୁ ସେ ଉପରବାଲାକୁ ମୁଁ କହିବି, ସେ ଯେଉଁ ଯିଏ ଏମିତି କାମ କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ ଟ୍ରକ୍ ଚଢ଼ିଯାଉ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ବି ସତର୍କ କରାନ୍ତୁ, ପିଲାଙ୍କୁ ଫୋନ୍ ଦିଅନ୍ତୁ ନାହିଁ, ବିଶେଷ କରି ଛୋଟ ପିଲାମାନେ। ଏବେ ଆଉ ଗୋଟେ ପରବର୍ତ୍ତୀ ଘଟଣା କହିବି, 2ଟା ଛୋଟ ପିଲାଙ୍କର କାହାଣୀ, ଯେଉଁମାନେ କି ତାଙ୍କ ମୋବାଇଲରେ ଫୋନ୍ ପେ ଥିବା ଦ୍ୱାରା ସେମାନେ ମଧ୍ୟ ବର୍ବାଦ ହେଇଯାଇଛନ୍ତି। ଜୟ ଜଗନ୍ନାଥ, ନମସ୍ତେ।